ମୋ ନାଁ ହେଉଛି ବିରଞ୍ଚି ପ୍ରଧାନ, ବାପା ନାଁ ହେଉଛି ସିନ୍ଧୁଆ ପ୍ରଧାନ, ମୋର ଘର ହେଉଛି କାଣୀପୋଖରୀ, ପଞ୍ଚାୟତ ହେଉଛି ନୂଆଗାଁ, ଆଉ ବ୍ଲକ ହେଉଛି ଦଶପଲ୍ଲା, ଜିଲ୍ଲା ହେଉଛି ନୟାଗଡ଼। ସେହେତୁ ଆଜିକି 5 ବର୍ଷ 6 ବର୍ଷ ହେଲାଣି ଆମର ରେସନ କାର୍ଡ଼ରୁ ନାଁ ଅଛି, କିନ୍ତୁ ଆଉ ଚାଉଳ କି କିରୋସିନି ସରକାର ତରଫରୁ କିଛି ପାଇପାରୁନୁ। କାହିଁକି ବ୍ଲକ ଯାଇକି ଆମେ ସବୁବେଳେ ଅଫିସରକୁ କହିକିରି, କିନ୍ତୁ ଆଧାର କାର୍ଡ଼, ରେସନ କାର୍ଡ଼ ସବୁ ଜେରକ୍ସ କରିଦେଲୁ। ତାପରେ ବ୍ଲକ ପଞ୍ଚାୟତ ତରଫରୁ ଆମର ସମୟ ସଭ୍ୟ ଇଏରେ ଆସିଥିଲା, ପୁଣି ସେଇଠି ଆମ ସମୟ ସଭ୍ୟକୁ ଦେଇଛୁ ଜେରକ୍ସ କରିକି ଆଧାର କାର୍ଡ଼, ରେସନ କାର୍ଡ଼। ତାପରେ ଆସିଥିଲା ଆମର ଅଙ୍ଗନବାଡ଼ି କେନ୍ଦ୍ରରୁ ଯେଉଁ ଆସିଥିଲା, ଯେଉଁକି ଆଶା ଦିଦି ପାଖକୁ, ତାଙ୍କୁ ମଧ୍ୟ ଦେଇଛୁ। ଆଜି ପର୍ଯ୍ୟନ୍ତ ଆମକୁ ସରକାର ତରଫରୁ ଚାଉଳ ମୁଠାଟେ ପାଇପାରୁନୁ। ଆପଣ ସରକାର, ଆପଣ ଯଦି ସମସ୍ତଙ୍କୁ ପାଉଛନ୍ତି, ଯଦି ଆମେ ଯଦି ଆମକୁ ଦିଅନ୍ତେ ବୋଲେ ଭଲ ହୁଅନ୍ତା କି ନ ହୁଅନ୍ତା? କ'ଣ କରିବୁ? କ'ଣ କରିବୁ? କାହା ପାଖକୁ ଯିବୁ? କିନ୍ତୁ ବ୍ଲକକୁ ଯାଇକି ତ ଆମ ସପ୍ଲାଇ ଅଫିସରକୁ କହିଲୁ, ତାଙ୍କୁ ମଧ୍ୟ ଦେଇଛୁ ଆମର ରେସନ କାର୍ଡ଼, ଆଧାର କାର୍ଡ଼ର ପରିଚୟ ପତ୍ର। ଆଉ କାହାକୁ ଦେବୁ? ଆଉ କ'ଣ କହିବୁ? ଆଉ।